ପିଲାଟି ଯେତେବେଳେ ଜନ୍ମ ନିଏ ସେତେବେଳେ ସବୁ ବାପା ମାଆଙ୍କର ମନରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଥାଏ। ଛୋଟରୁ ଧୀରେ ଧୀରେ ବଡ଼ ହୁଏ ଓ ଗୁରୁଣ୍ଡି ଗୁରୁଣ୍ଡି ଚାଲିବାକୁ ଚେଷ୍ଟା କରେ। ଏହା ଦେଖି ବାପା ମାଆ ମଧ୍ୟ ବହୁତ ଖୁସି ହୋଇଥାନ୍ତି। କିନ୍ତୁ ସେ ଯେତେବେଳେ ବଡ଼ ହୁଏ ସେତେବେଳେ ଯଦି ଠିକ୍ରେ ଚାଲି ବୁଲି ପାରନ୍ତି ନାହିଁ ସେତେବେଳେ ବାପା ମାଆଙ୍କ ହୃଦୟ ଦୁଃଖରେ ଭାଙ୍ଗି ପଡ଼େ। ଆଜି ସେମିତି କିଛି ବାଲେଶ୍ୱର ଜିଲ୍ଲା ମୂଳାନଗରରେ ଦେଖିବାକୁ ମିଳିଛି। ବାପା ମାଆଙ୍କର ଦୁଇ ଯାଆଁଳା ପୁଅ କେଉଁ ଅଜଣା ସ୍ନାୟୁ ରୋଗରେ ଗୋଡ଼ ଅଚଳ ହୋଇ ଚାଲି ବୁଲି ପାରୁନାହାନ୍ତି। ସୁରଜ କୁମାର ମଲ୍ଲିକ। ଏଇ ଗୋଡ଼ କେତେ ଦିନରୁ ଏମିତିଆ ହେଲାଣି, ଚଲାବୁଲା କରିପାରୁ ନା? କରିପାରୁ। ପ୍ରଥମେ ଚାଲୁଥିଲ? ହଁ। ତାପରେ କ'ଣ ହେଲା? ତାପରେ ଗୋଡ଼ ଖରାପ ହେଇଗଲା, ଚାଲିପାରୁ ନାହିଁ, ବୁଲିପାରୁ ନାହିଁ, ଗୋଡ଼ ଖରାପ ହେଇଗଲା, ସ୍କୁଲ ଯାଇପାରୁ ନାହିଁ। ସ୍କୁଲ ଯାଉଥିଲ? ଆଗରୁ ଯାଉଥିଲି ସ୍କୁଲ, ପାଠ ପଢ଼ତେ ଯାଉଥିଲି ଟିଉସନ୍। ଏବେ ଘରେ? ହଁ, ଏବେ ଘରେ ଟିଉସନ୍ ପଢ଼ୁଛି। ମା କାଖେକି ନେଇକି ଯାଉଛନ୍ତି ଟିଉସନ୍। ଯେ ଆମର ନିତ୍ୟକର୍ମ କେମିତି କରୁଛ? ମାମା ନେଇ ଯାଉଛନ୍ତି, କାଖେଇକି ନେଇ ଯାଉଛନ୍ତି, କାଖେଇକି ନେଇ ଯାଉଛନ୍ତି। ଏବେ କ'ଣ ଚାହୁଁଛ, କେମିତି କ'ଣ କରାଯିବ? ମୁଁ ଗୋଡ଼ ଭଲ ହେବାକୁ ଚାହୁଁଛି। ପ୍ରାୟ ତିନି ବର୍ଷରୁ ଧୀରେ ଧୀରେ ସେମାନେ ଦୁହେଁ ଏହି ସ୍ନାୟୁ ରୋଗରେ ଆକ୍ରାନ୍ତ ହୋଇ ଘରେ ବସିଛନ୍ତି। ଗୋଡ଼ ଯନ୍ତ୍ରଣା ହେବା ସହ ଠିକ୍ରେ ଚଲାବୁଲା କରିପାରିଲେ ନାହିଁ, ଏମିତିକି ଚାଲୁ ଚାଲୁ ପଡ଼ିଗଲେ। ତେଣୁ ସେମାନଙ୍କୁ କାଖେଇ କାଖେଇ ନିତ୍ୟକର୍ମଠାରୁ ଆରମ୍ଭ କରି ତାଙ୍କର ସମସ୍ତ କାମ ମା ଓ ଆଈ ଦୁହେଁ କରୁଛନ୍ତି। ତୃପ୍ତିଲତା ବେହେରା ଆଈ ହେମି, ତାଙ୍କ ଦୁଇ ଜଣଙ୍କ ବିଷୟରେ କ'ଣ କହିବି, ଯାହା ଆମକୁ ଆମର କିଛି ସାହାଯ୍ୟ ଦରକାର ନାହିଁ। ଆମକୁ ପିଲାମାନଙ୍କୁ ନେଇକି ଯାହାକୁ ଭଲ କରନ୍ତୁ, ଆମର ଆଉ କିଛି ଦରକାର ନାହିଁ। 3.5 ବର୍ଷରୁ ତାଙ୍କର ବାହାରି ପଡ଼ିଲା, ବାହାରି ପଡ଼ିଲା ପରେ ତାଙ୍କୁ କଟକ ଆମେ ବାଲେଶ୍ୱର ନେଇକି ଦେଖେଇଲି। ଜଗଦେବ ସାର୍ଙ୍କୁ ଦେଖେଇଥିଲି, ଚିନ୍ତାଣୀ ପଣ୍ଡା ସାର୍ଙ୍କୁ ଦେଖେଇଥିଲି, ଆଉ ନବକିଶୋର ପ୍ରଧାନ ସାର୍ଙ୍କୁ ଦେଖେଇଥିଲି। ସେମାନେ କହିଲେ ଭିଟାମିନ୍ ସଟ୍। ତାପରେ ଆମ ବାଲେଶ୍ୱର ହେଡ଼୍କ୍ୱାର୍ଟର୍ ICDରେ ସେଇଠି ଆମକୁ କଟକ ରେଫର୍ କଲେ ଦେଖିକି ପିଲାମାନଙ୍କର। ଏ ଆମେ କଟକ ଗଲୁ, କଟକ ଗଲା ପରେ ସେମାନେ ଯେ ରୋଗ କହୁଥିଲେ ଯେ ତାଙ୍କର ସେଇ ରୋଗଟା ହିଁ ବାହାରିଲା। ତାପରେ କଟକ ନେଲା ପରେ ସେଠି 2-3-4 ଜଣ ପ୍ରଫେସର ସବୁ ବସିକି ତାଙ୍କର କଥାବାର୍ତ୍ତା ହେଲେ, କହିଲେ ଯେ ଆ ପାଇଁ ମେଡ଼ିସିନ୍ କିଛି ନାହିଁ। ଆଉ ଶକୁନ୍ତଳା ସ୍କୁଲର ନାଁ ଲେଖିଥିଲେ, ଆଉ ସେ କହିଲେ ଯେ ତମେ ପିଲାମାନଙ୍କୁ ଏଠି ଛାଡ଼ନି, ଆଉ ତମେ ପିଲାମାନଙ୍କୁ ଘରକୁ ନେଇଯାଅ, ଯେତେବେଳେ ଏକ୍ଜାମ୍ ହେବ ଆମେ ମେସେଜ୍ ପଠେଇଲେ ତମେ ପିଲାମାନଙ୍କୁ ନେଇକି ଆସିବ, ଆସିକି ତାଙ୍କ ପାଖରେ ବସିବ, ସେ ଏକ୍ଜାମ୍ ସରିଲେ ପୁଣି ତାଙ୍କୁ ନେଇକି ଯିବ। ଆମେ ଆଶା କରୁଛୁ ଆମ ପିଲାମାନଙ୍କୁ ନେଇକି ଯେ ଭଲ କରନ୍ତି, ଆମର ଏତିକି ଆଶା, ଆମର ଆଉ କିଛି ଆଶା ନାହିଁ। ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଉଥିଲେ, କିନ୍ତୁ ଯେତେବେଳେ ସେମାନେ ଠିକ୍ରେ ଚାଲିପାରୁନାହାନ୍ତି ବିଦ୍ୟାଳୟର କର୍ତ୍ତୃପକ୍ଷ ମଧ୍ୟ ସେମାନଙ୍କୁ ଆସିବାକୁ ମନା କରିଦେଇଥିଲେ। କିରଣ କୁମାର ମଲ୍ଲିକ। କ'ଣ ଗୋଡ଼ କେମିତି କ'ଣ ଏମିତି ଅସୁବିଧା ହେଲା? 3.5 ବର୍ଷରୁ। ତାପରେ ଆଉ ଚାଲିପାରୁନ? ନା। କେମିତି କ'ଣ ଚାଲବୁଲା କରୁଛୁ, ମାନେ ଯାଉଛୁ? ହାମ୍ବୁଡ଼ି। ଘରକୁ ଟିଉସନ୍ ପଢ଼େଇତେ ଆସୁଛନ୍ତି। ଆଚ୍ଛା। ଆଉ ସ୍କୁଲ? ସ୍କୁଲ ଯାଇପାରୁନି, ମନା କଲେ ସ୍କୁଲର। କ'ଣ କହିଲେ? ମୁଁ କହିଲେ ଆଉ ଏତେ ରିକ୍ସ ନେବାନି, ସୁବିଧା ଦରକାର ସରକାରଙ୍କ, ଗୋଡ଼ ଭଲ ହେଇକିନା ପାଠ ପଢ଼ିବି। ବାପା ସନ୍ତୋଷ ମଲ୍ଲିକ ଚା ଦୋକାନ କରି ଘର ଚଳାଉଥିବା ବେଳେ ମ୍ୟୁନିସିପାଲିଟି ତାଙ୍କର ସେହି ଦୋକାନଟିକୁ ମଧ୍ୟ ଉଠାଇ ଦେଇଥିଲା, ତେଣୁ ଏବେ ସେ ମୂଲ ଲାଗି ଘର ଚଳାଉଛନ୍ତି। ଦୁଇ ପୁଅ କିରଣ ଓ ସୁରଜଙ୍କ ଟିଉସନ୍ ଓ ଘରର ସମସ୍ତ ଖର୍ଚ୍ଚ ବହନ କରିବାକୁ ବହୁତ ଅସୁବିଧା ହେଉଥିବା ବେଳେ ଏପଟେ ପିଲା ଦୁଇ ଜଣଙ୍କର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତାଙ୍କର ସକ୍ଷମ ଅନୁସାରେ ସେ ସେମାନଙ୍କୁ ପ୍ରଥମେ ବାଲେଶ୍ୱର ଏବଂ କଟକ SCB ମେଡ଼ିକାଲରେ ଚିକିତ୍ସା କରାଇଥିଲେ, କିନ୍ତୁ ସେଠାରେ ଡାକ୍ତର କହିଲେ କି ୟା ପାଇଁ କୌଣସି ମେଡ଼ିସିନ୍ ନାହିଁ। ଅଞ୍ଚଳ ମଲ୍ଲିକ, ଏ ଯେଉଁ ପିଲା ବିଷୟରେ କ'ଣ, ସେ ପ୍ରଥମରୁ କେତେ ଦିନରୁ ଏମିତିଆ ହେଲାଣି? 3.5 ବର୍ଷରୁ ଏମିତିକା ହେଲାଣି। କ'ଣ ପ୍ରଥମେ ହେଇଥିଲା, କ'ଣ ଟ୍ରିଟମେଣ୍ଟ? ପ୍ରଥମେ ତ ସ୍କୁଲ ଯିବା ଆସିବା ଠିକ୍ଠାକ୍ କରୁଥିଲେ ଛୋଟବେଳେ, ତା'ପରେ ଏଇ 3.5 ବର୍ଷରୁ ତାଙ୍କର ଷ୍ଟାର୍ଟ ହେଲା, ଟିକେ ଟିକେ ଗୋଡ଼ ପେନ୍ କରିବା, ଆଉ ପଡ଼ିଯିବା। ଯାଇକି ଆମେ କଟକ ନେଇଥିଲୁ, SCBରେ ଦେଖାଇଥିଲୁ, ଦେଖାଇଲା ପରେ ସେମାନେ କହିଲେ ନ୍ୟୁରୋଲୋଜି ପ୍ରୋବ୍ଲେମ୍,
ଦେଖିକି ମେଡ଼ିସିନ ଆଣିକି ଦେଇଥିଲୁ ଖାଇତେ, ଆଉ ଡାକ୍ତର ତ ମନା କଲା ପାଇଁ କିଛି ମେଡ଼ିସିନ ନାହିଁ। ପାଠପଢ଼ା ତ ସ୍କୁଲରେ ମନା କରିଦେଲେ ପାଠ ପଢ଼େଇବେନି, ଘର ପଢ଼ିବେ, ଯାହା ଘରେ ପଢ଼ୁଛନ୍ତି ରିକ୍ସ ନେବେନି ସେମାନେ, ତୁମ ପିଲା ପଢ଼ିବେନି ସେମାନେ ରିକ୍ସ ନେବେନି। ଆମେ ସେ ଦେଖିଥିଲୁ ଯେଉଁ ଫାଷ୍ଟ ସେ ଓଟିଭିର ନ୍ୟୁଜ୍ ଯେଉଁ ଛାଡ଼ିଥିଲେ, ସେ ଆମକୁ କଟକର ଗୋଟେ ଡକ୍ଟର ଗୋଟେ ପଠାଇଥିଲେ, କହିଲେ ଆପଣଙ୍କ ସବୁ ଦିଅ ଇଏ ରିପୋର୍ଟ କାଗଜ ଦେଇଥିଲେ। ସେ ରିପୋର୍ଟ କାଗଜ ଦେଖିକି କହିଲେ ଯେ ଡକ୍ଟର ମାନେ କହିଲେ ଆ ପାଇଁ କିଛି ମେଡ଼ିସିନ ନାହିଁ। ସରକାର କ'ଣ ଅନୁରୋଧ କରିବେ? ସରକାରଙ୍କୁ ଅନୁରୋଧ କରୁଛି ଯେ ପିଲା ଦୁଇଟାଙ୍କର ଭଲ ଡାକ୍ତର ଦେଖିବା, ତାଙ୍କ ପାଇଁ ଭଲ ବ୍ୟବସ୍ଥା ଟିକେ କରାଇଦେବା, ଯେଇତିକି ବି ନେଇ ଦେଖନ୍ତୁ। ତାପରେ ଆପଣ ଏକା ନୁହନ୍ତି, ପ୍ରୋଗ୍ରାମରେ ମୁଁ ଦେଖିଥିଲି ଯେ ଆମେରିକାରେ ଇଞ୍ଜେକ୍ସନ 2 କୋଟି ଟଙ୍କା ଦାମ, ଆଉ ଆମର ଏତେ ପଇସା ଅଛି ଯେ ଆମେ 2 ପିଲାକୁ 4 କୋଟି ଟଙ୍କା ଦେଇକି ତାଙ୍କୁ ଭଲ କରାଇବା, ଆମର ତ ସେ ସମ୍ବଳ ନାହିଁ ନା। ତାପରେ ଆମର ଆଙ୍କୁ ପଠାଇଥିଲୁ, ସୁରେଶ ପଣ୍ଡା ସାର୍ ଫୋନ୍ ମାରିଥିଲେ, ସେ କହିଲେ ଯେ ଆମେ ନେଇକି ଏମ୍ସର ଦେଖାଇବୁ ଆଉ ଡକ୍ଟର ସବୁ ଦେଖାଇବୁ। ତାପରେ ସେ କହିଲେ ଯେ ରିପୋର୍ଟ ପଠାଅ ସବୁ, ରିପୋର୍ଟ ସବୁ ଆମେ ପଠାଇଲୁ। ରିପୋର୍ଟ ପଠାଇଲା ପରେ ସେ ସବୁଆଡ଼କୁ ତାଙ୍କର ମେସେଜ କରିକି ସବୁ ଡକ୍ଟରମାନଙ୍କୁ ବୁଝାବୁଝି କଲେ ଯେ ଆ ପାଇଁ କିଛି ମେଡ଼ିସିନ ନାହିଁ, ପଣ୍ଡା ସାର୍ ସୁରେଶ ପଣ୍ଡା ଏମିତି କହିଲେ। ଆଉ ୟୁନିଟ୍ ପାୱାର ବଢ଼ିବା ପାଇଁ ମୁଁ ସେ ପିଲାମାନଙ୍କୁ ଔଷଧ ଆଣିକି ଦେଉଛି ଯେ 15 ଦିନକୁ ତାଙ୍କର 3000 ଟଙ୍କା ପଡ଼ୁଛି, 2 ଜଣଙ୍କର ମାସକୁ 6000 ଟଙ୍କା ତାଙ୍କର ପଳାଇଯାଉଛି ମେଡ଼ିସିନ ଖର୍ଚ୍ଚ ଖାଲି। ଆଉ ଏ ଔଷଧ ବି ତା ସହିତ ଚାଲିଛି, ଡକ୍ଟର ମନା କରିଥିଲେ କଟକର ଏ ଔଷଧ ବନ୍ଦ କରିବୁନି। କିନ୍ତୁ ବାପା ମାଆଙ୍କର ଇଚ୍ଛା ଯେ ଯଦି ଟିକେ ଭଲ ମେଡ଼ିକାଲରେ ଚିକିତ୍ସା ହୋଇପାରିଲେ ତାଙ୍କ 2 ଜଣ ପିଲା ଭଲ ହୋଇପାରିବେ ବୋଲି ଆଶା ବାନ୍ଧି ବସିଛନ୍ତି। ହେଲେ କୌଣସି ସରକାରୀ ସୁବିଧା କିମ୍ବା ଅନ୍ୟ କୌଣସି ସୁବିଧା ସେମାନଙ୍କୁ ମିଳିନଥିବାରୁ 2 ଜଣ ଆଜି ସେମିତି ଘରେ ବସିଛନ୍ତି ଏବଂ କୌଣସି ଚିକିତ୍ସା ମଧ୍ୟ ହୋଇପାରି ନାହିଁ। ଶେଷରେ ସେମାନେ ଜନସାଧାରଣ ଏବଂ ସରକାରଙ୍କଠାରେ ଅନୁରୋଧ କରିଛନ୍ତି ଯେ ତାଙ୍କ ପିଲା 2 ଜଣଙ୍କୁ ଏକ ବଡ଼ ମେଡ଼ିକାଲକୁ ନେଇ ଚିକିତ୍ସା କରିବାକୁ। ବାଲେଶ୍ୱରରୁ ବୁଧେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରଦୀନ ଟିଭି।